ତାଙ୍କୁ ନେଇ ତେଜିଲା ଜନ ଅସନ୍ତୋଷ। ତେଲ ନଦୀରେ ପ୍ରସ୍ତାବିତ ବହୁମୁଖୀ ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପ ପାଇଁ ପ୍ରଭାବିତ ହେବ 50 ଖଣ୍ଡ ଗାଁ। ନବରଙ୍ଗପୁରର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରେ ବିସ୍ଥାପିତଙ୍କୁ ଏଯାଏଁ ଥଇଥାନ କରାଯାଇନଥିବା ବେଳେ ତେଲ ନଦୀର ବିଲେଇ କାଠିରେ ନିର୍ମାଣ ହେବାକୁ ଥିବା ବହୁମୁଖୀ ପ୍ରକଳ୍ପ ବଢ଼ାଇଲାଣି ଚିନ୍ତା। ବହୁମୁଖୀ ପ୍ରକଳ୍ପ ଯୋଗୁଁ ଉମରକୋଟ ଓ ଝରିଗାଁ ବ୍ଲକ ସୀମାନ୍ତର ପ୍ରାୟ 50ଟି ଗାଁ ପ୍ରଭାବିତ ହେବ। ପ୍ରାୟ 10,000 ପରିବାର ନିଜର ଭିଟାମାଟି ହରାଇବାର ଆଶଙ୍କା ଦେଖାଦେଇଛି। ଗୋଟିଏ ପଟେ ଇନ୍ଦ୍ରାବତୀ ବିସ୍ଥାପିତଙ୍କୁ ଥଇଥାନ କରାଯାଇ ନଥିବା ବେଳେ ଅନ୍ୟପଟେ ତେଲ ନଦୀ ବଢ଼ାଇଛି ଦୁଃଖ। ତେଣୁ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଆମେ ତ ଅନୁମାନିକ ଜଣାପଡ଼ୁଛି ଆଜ୍ଞା, ଚନ୍ଦାହାଣ୍ଡିଟା ପରେ ସୁନାରହାଣ୍ଡି ହୋଇଯିବ, ଆମର ଝରିଗାଁ ଉମରକୋଟ ରାଇଗର ଏଇ ତିନିଟା ବ୍ଲକ ଆଜ୍ଞା ଆମର ମାଟିହାଣ୍ଡି ହୋଇଗଲେ ଚଳେ। ସେମିତି ଆମର ଜଳମଗ୍ନ ହେବ ତିନିଟା ବ୍ଲକ, ଚନ୍ଦାହାଣ୍ଡି ଝରିଗାଁ ଉମରକୋଟ ରାଇଗର ଅଧାଅଧି ବି ଯାଉଛି ଆଜ୍ଞା, କେତେଟା ଗାଁ ଏମିତି କରି 40-50ଟା ଗାଁ ଏମିତି ଉଠିଯିବ, ପାଣିରେ ପୁରା ବାସିଯିବ। ସେସବୁ ଆମେ ଡ୍ୟାମ୍ ବନ୍ଦ କରିବା ପାଇଁ ଚାହୁଁଛୁ ଆଉ ବିରୋଧ କରୁଛୁ, ବିରୋଧ କରିବୁ ଆକା। ଆମେ ତ ଆଜ୍ଞା 50-60 ବର୍ଷ ହେଲା ଏଠି ଆମର ଦାଦି ଅଜାବଳରୁ ଆକା ଆମେ ବସବାସ ହେଇକରି ଚଳୁଛୁ, ଜଙ୍ଗଲ ମାରି କରି ଚାଷବାସ କରିକରି ଖାଉଛୁ। ପାଣି ମାଟି ଜଙ୍ଗଲ ଏଇଟା ଆମର ସବୁ ସମ୍ପତ୍ତି ଅଟେ, ସେଥିପାଇଁ ଶହ ଶହ ଜଙ୍ଗଲ, ଶହ ଶହ ଜମି, ଶହ ଶହ ଗାଁ ଜଳମଗ୍ନ ହେବ ବୋଲି ଆମେ ନିଜେ ଜାଣୁଛୁ। ଏଇ ସର୍ଭେ ଦ୍ୱାରା ଆମେ ଜାଣିଛୁ 283 ପ୍ରମ୍ପ୍ଟଟା ସେଠି ଆମେ ଯେତେବେଳେ ପଡ଼ିଲା ବେଳକୁ ସବୁ ଜାଣୁଛୁ ଆମେ। ସେଥିପ୍ରତି ଆମେ ସବୁ ଜାଣିଲୁ, ଜାଣିଲା ପରେ 18 ତାରିଖରେ ମଧ୍ୟ ଗତ ସଂସଦରେ ଆମ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଏ ବିଷୟରେ ଉପସ୍ଥାପନ କରିଥିଲେ, ଜଳମନ୍ତ୍ରୀକୁ ସେ ନିଜେ ମିଶିଛନ୍ତି, ଆମକୁ କେନ୍ଦ୍ରରୁ କିଛି ଅର୍ଥ ଦିଆଯାଉ। ସେଥିପାଇଁ ଆମେ ନିଜେ ଜାଣିଲୁ ଏଇଟା ନିଶ୍ଚୟ ହେବ, ସେଥିପାଇଁ ଆମେ ଏଇଟା ପ୍ରତିବାଦ କରୁଛୁ। ଏଇଟା କେବେ ମଧ୍ୟ ଆମେ ହେବା ପାଇଁ ଏ ଡ୍ୟାମ୍ ନିର୍ମାଣ କରିବା ପାଇଁ ଆମେ ଦେବୁ ନାହିଁ, ବିରୋଧ କରୁଛୁ। ତେଲ ନଦୀର ବିଲେଇ କାଠିରେ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପ ପାଇଁ 1749 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିରୁ 18 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା ସହ ଚନ୍ଦାହାଣ୍ଡି ବ୍ଲକର 9,903 ହେକ୍ଟର ଜମିରେ ଜଳସେଚନର ସୁବିଧା ପାଇବେ ଚାଷୀ। ଏହି ପ୍ରକଳ୍ପ ପାଇଁ ଗତ ଅକ୍ଟୋବର 2018 ମସିହାରେ ସର୍ଭେ ସରିଛି। ପ୍ରକଳ୍ପ ପାଇଁ ଉମରକୋଟ ଓ ଝରିଗାଁ ବ୍ଲକର ପ୍ରାୟ 50 ଖଣ୍ଡ ଗାଁ ଜଳମଗ୍ନ ହେବ। ସଂଘର୍ଷ କମିଟି ଗଠନ କରିବାର ଉଦ୍ଦେଶ୍ୟ ହେଉଛି, ଯାହାକି ଗୋଟେ ବିଲେଇଲାଟି ଡ୍ୟାମ୍ ପ୍ରକଳ୍ପ ହେବାର ଅଛି, ସେଇ ପ୍ରକଳ୍ପ ଦ୍ୱାରା ପ୍ରାୟ ଏରିଆର ଗୋଟେ 10,000 ପରିବାରଙ୍କର ଚାଷ ଜମି ନଷ୍ଟ ହେଉଛି ଏବଂ ଆମମାନଙ୍କର କୌଣସି ପ୍ରକାରେ ରୋଜଗାର ହୋଇକରି ଚାଲିବା ପାଇଁ ଆମମାନଙ୍କର ବଞ୍ଚି ଖାଇବା ପାଇଁ ସାହାରା ହେଉନି। ଆଜ୍ଞା, ଆମମାନେ ସର୍ଭେ କଲୁ, ପ୍ରାୟ 50ଟି ଗାଁଙ୍କର ଲୋକମାନଙ୍କର ଏରିଆକୁ ଜଳମଗ୍ନ ହେବ। ସେ ପ୍ରକଳ୍ପ ହେବା ଦ୍ୱାରା ଆମର ତେଲ ନଦୀ ଗ୍ରାମ ପଞ୍ଚାୟତ ପ୍ରାୟ ଟୋଟାଲି 11 ଖଣ୍ଡ ୱାର୍ଡ଼ ଅଛି, 11 ଖଣ୍ଡ ୱାର୍ଡ଼ ଏବଂ ଆମର ବାକି ପଡ଼ିଶା ଯେଉଁ ଗାଁ ଗୁଡ଼ାକ ଅଛି ସବୁ ନଷ୍ଟ ହେବାରେ ଯାଉଛି, ପାଣିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ସେ ହେବା ଦ୍ୱାରା ଆମର ବହୁତ କ୍ଷତି ହେବ, କୌଣସି ଆମର ସେଠି ଫ୍ୟାସିଲିଟି ବା ସୁବିଧା ମିଳିବ ନାହିଁ। ତେଣୁକରି ଆମେ ଏ ଡ୍ୟାମ୍ ହେବାକୁ ଦେବୁ ନାହିଁ, ବିରୋଧ କରିବୁ, ନିଶ୍ଚୟ କରିବୁ। ଆଉ ସେ ଡ୍ୟାମ୍ ହେବା ଦ୍ୱାରା ଆମର ଛତିଶଗଡ଼ ଏବଂ ଏ ଚନ୍ଦାହାଣ୍ଡି ବ୍ଲକକୁ ଖାଲି ଫ୍ୟାସିଲିଟି ବା ସୁବିଧା ସୁଯୋଗର ବ୍ୟବସ୍ଥା ଅଛି, କିନ୍ତୁ ଆମର ଲୋକମାନଙ୍କର କୌଣସି ସୁବିଧା ନାହିଁ। ପ୍ରଥମେ ଥଇଥାନ ଓ ପରେ ପ୍ରକଳ୍ପ, ଥଇଥାନ ନ କରି ପ୍ରକଳ୍ପ ଆରମ୍ଭ କଲେ ବ୍ଲକ ଓ ତହସିଲ ଘେରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।